ନମସ୍କାର, ଓଡ଼ିଆ ଡିଏନ୍ଏ ଷ୍ଟଡିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦୀପାବଳି ବିଷୟରେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ରଚନାଟିଏ ଲେଖିବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଉପକ୍ରମ: ଦୀପାବଳି ଗୋଟିଏ ହିନ୍ଦୁ ପର୍ବ। ଏହି ଉତ୍ସବ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳିତ ହୁଏ। ତେଣୁ ଏହାକୁ ଦୀପାବଳି ଅମାବାସ୍ୟା ବୋଲି କହନ୍ତି। ଅଯୋଧ୍ୟାର ରାଜା ରାମଚନ୍ଦ୍ର ଲଙ୍କାର ରାଜା ରାବଣକୁ ମାରି ସାରିବା ପରେ ଅଯୋଧ୍ୟାକୁ ଏହି ଦିନ ବାହୁଡ଼ି ଆସିଥିଲେ। ରାମଚନ୍ଦ୍ରଙ୍କର ଏହି ବାହୁଡ଼ା ଉତ୍ସବକୁ ମନେ ପକାଇବା ପାଇଁ ଦୀପାବଳି ଉତ୍ସବ ପାଳନ କରାଯାଏ। ଉତ୍ସବ ପାଳନ: ଦୀପାବଳି ଦିନ ଲୋକମାନେ ଖୁବ୍ ଆନନ୍ଦ ଉତ୍ସବ କରନ୍ତି। ସେଦିନ ସକାଳୁ ପ୍ରତ୍ୟେକ ପରିବାର ଏହି ଉତ୍ସବ ପାଇଁ ପ୍ରସ୍ତୁତ ହୁଅନ୍ତି। ସେମାନେ ନୂଆ ଲୁଗାପଟା ପିନ୍ଧନ୍ତି। ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ଘରକୁ ଉପହାରମାନ ପଠାନ୍ତି। ସନ୍ଧ୍ୟାବେଳେ ଧାଡ଼ି ଧାଡ଼ି ହୋଇ ଦୀପସବୁ ଜଳେ। ଫାଟକ ପାଖରେ କଦଳୀ ଗଛ ପୋତାହୁଏ ଏବଂ ମଙ୍ଗଳପାଟ ବସେ। ସେଦିନ ସମସ୍ତେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ପ୍ରାର୍ଥନା କରନ୍ତି। ମୁଁ କିପରି ଦୀପାବଳି ଉତ୍ସବ ପାଳିଥିଲି? ଏ ବର୍ଷ ଦୀପାବଳି ଉତ୍ସବ ମୁଁ କଟକରେ ପାଳିଥିଲି। ମୁଁ ସେତେବେଳେ ମୋ ଭାଇଙ୍କ ସହିତ କଟକରେ ଥିଲି। ମୁଁ ମୋ ଭାଇଙ୍କ ପୁଅମାନଙ୍କ ସହିତ ମିଶି କୋଠା ଘରଟିର ସାମନା ଫାଟକରେ ଦୁଇ ଖମ୍ବରେ କଦଳୀ ଗଛ ବାନ୍ଧି ଦେଇ ସଜାଇ ଦେଇଥିଲି। କାନ୍ଥ ଦେହରେ ସୁନ୍ଦର ସୁନ୍ଦର ଚିତ୍ରମାନ ଆଙ୍କିଥିଲି। ସାମନା କାନ୍ଥରେ ରଙ୍ଗୀନ ବିଜୁଳିବତୀ ସବୁ ସଜାଇ ଦେଇଥିଲି। କୋଠା ଛାତର ଧାରେ ଧାରେ ମାଟି ତିଆରି ଦୀପସବୁ ସଜାଇ ରଖି ସେଗୁଡ଼ିକୁ ଆଲୋକିତ କରିଥିଲି। ଦୀପାବଳିର ଆଲୋକ ଏବଂ ବିଜୁଳିବତୀଗୁଡ଼ିକର ରଙ୍ଗୀନ ଶୋଭା ବଡ଼ ମନୋହର ହୋଇଥିଲା। ରାତି 8ଟା ବେଳେ ଆମେ ସମସ୍ତେ ମୋ ଭାଇ ଓ ଭାଉଜଙ୍କ ସହିତ ଦୁଇଟି ରିକ୍ସାରେ ସହର ସାରା ବୁଲିଲୁ। ସାରା ସହରରେ ଆମେ ଦୀପାବଳି ବିଜୁଳିବତୀର ରଙ୍ଗୀନ ଆଲୋକ ଦେଖି ମୁଗ୍ଧ ହେଲୁ। ନୟା ସଡ଼କରେ ଆଲୋକସଜ୍ଜା ସବୁଠାରୁ ଭଲ ହୋଇଥିଲା। ଠାଏ ଠାଏ ଲୋକମାନେ ନାନା ପ୍ରକାର ବାଣ ଫୁଟାଉଥିଲେ। ଶେଷ କଥା: ଦୀପାବଳି ଗୋଟିଏ ବଡ଼ ଆନନ୍ଦଦାୟକ ଉତ୍ସବ। କେତେକ ଲୋକ କହନ୍ତି ଯେ ବର୍ଷାଦିନେ ଜନ୍ମିଥିବା ଅସଂଖ୍ୟ ପୋକଙ୍କୁ ମାରିବା ପାଇଁ ଦୀପାବଳି ଉତ୍ସବ କରାଯାଉଅଛି। ଆମେ ମଧ୍ୟ ପ୍ରକୃତରେ ଦେଖୁ ଯେ ଦୀପ ଦେହରେ ବହୁତ କୀଟ ପଡ଼ି ନଷ୍ଟ ହୋଇଯାଆନ୍ତି। ଏହା ଅବଶ୍ୟ ଗୋଟିଏ ବଡ଼ ନିଷ୍ଠୁର କାର୍ଯ୍ୟ; କାରଣ କେତେକ କ୍ଷତିକର କୀଟଙ୍କୁ ମାରିବାକୁ ଯାଇ ଆମେ ସମସ୍ତ ନିରୀହ କୀଟଙ୍କର ବିନାଶ କରୁ। ଏହା ଥିଲା ଦୀପାବଳି ବିଷୟରେ ଓଡ଼ିଆ ରଚନାଟିଏ। ଆଶା କରୁଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।